ପରୀକ୍ଷା ବର୍ଣ୍ଣିତ ସ୍ଥାନ ମା ଦାନେଶ୍ୱରୀଙ୍କ ପୀଠ ଦେଖନ୍ତୁ ଏଇଠି କହିବି ଜୟ ଜଗନ୍ନାଥ ପ୍ରଭୁ ଠାକୁରଙ୍କର ଏଠି ଯାହା ନିର୍ଦ୍ଦେଶ ହେଉଛି ଚାଲିଛି ଧୁନି ହେଲା 25ରେ ଆରମ୍ଭ ହେଇଛି। ଆଜ୍ଞା ଧୁନି ଘର ଆଜ୍ଞା ପ୍ରଭୁ କହିଲେ ଧୁନି ହବ। ଏଠି ମା କେଉଁ ମା ଅଛନ୍ତି? ମା କାକଟପୁର ମଙ୍ଗଳା କାକଟପୁରରୁ ଆସିଥିଲେ। ଆଜ୍ଞା ପ୍ରଭୁ ଆମର ମା ସେଇ ମାମୁଁ ଘର ହେଉଛି ସେ ନେମାଳ ପାଖରେ। ଆଜ୍ଞା ମହାପୁରୁଷ ପ୍ରଥମେ ତ ମା ଆସିଲା ପରେ ପ୍ରଭୁଙ୍କର ସବୁ ଭେଦ ମା ଖୋଲିଲା ଆଉ ସବୁ କହିଲା ଏଇ ଜିନିଷ ଏଇ ଜାଗାରେ ଅଛି ବୋଲି ସବୁ। ମା ଇଏ ହେଉଛନ୍ତି ଆମର ଗୋସାଇଁ କେଉଁ ଗୋସାଇଁ? ଅଚ୍ୟୁତ ଅଚ୍ୟୁତାନନ୍ଦ ଗାଦି ପ୍ରଭୁ ଏଥର ଜନ୍ମର ପୀଠ ପ୍ରଭୁ ବହୁତ ଅନେକ ମୂର୍ତ୍ତି ଅଛି। ସବୁ ଯେତେ ମୂର୍ତ୍ତି ସ୍ଥାପନ ହେଇଛନ୍ତି ସବୁ ଏଇ ଜାଗାରେ ଥିଲେ। ଯେତେ ମୂର୍ତ୍ତି ସବୁ ଉଦ୍ଧାର ହେଇଛନ୍ତି ଆଜ୍ଞା ସବୁ ମୂର୍ତ୍ତି ଆଜ୍ଞା ଏ ସବୁ ଉଦ୍ଧାର ପଥରଠୁ ପିତ୍ତଳ ଯାଏଁ ଧାତୁ ଯାଏଁ ସବୁ। ମା ଇଏ କେଉଁ ମାଙ୍କ ଇଏ ମୂର୍ତ୍ତି? ଇଏ ପୁରା ସାରଳା ମା ସାରଳା ଝଙ୍କଡ଼ ବାସିନୀ ମା ସାରଳା ସେ ଭଗବତୀ ଉଦ୍ଧାର ହେଇଛନ୍ତି ଏଠି। ଭଗବତୀ ହଁ ଇଏ ବିରଜା ବିରଜା ଯାଜପୁର ଆଦ୍ୟ ଦେବୀ। ମୁଁ ଏବେ ଯାଇଥିଲି ମା ବିରଜା ବାପାଙ୍କର ଭାରି ଇଚ୍ଛା ଥିଲା ଛୁଆବେଳୁ ସେ କହିଲେ ସେ ସବୁ ପ୍ରଭୁ ଏଠି ବିଦ୍ୟମାନ ଅଛନ୍ତି ଆଉ। କେବେ ସୁନାମୀ ହେଇଥିଲା ସବୁ ଲୋକ ହେଇକି ଥିଲେ 800 ବର୍ଷ ତଳରୁ ସବୁ। ମା ଆପଣଙ୍କ ନିର୍ଦ୍ଦେଶ ହେଇଥିଲା ଏଠି ଯେତେବେଳେ ନା ଆପଣ ଏଇଠୁ? ନାଇଁ ବାବା ମୁଁ ଘରେ ପୂଜା କରୁଥିଲି ମା ପାଖକୁ। ମୋ ପାଖକୁ ଶହ ଲୋକ ଆସନ୍ତି। ଆଜ୍ଞା ମୋତେ ମା ଆଶୀର୍ବାଦ ହୁଏ। ଆଜ୍ଞା ମୁଁ ଘରେ ପୂଜା କରୁଥିଲି ଧୀରେ ମାଆକୁ କହିଲି ମା ତୁ ମୋ ସମୟ ଚାଲି ଯାଉଛି ଆଜ୍ଞା କେଉଁଠି ରହିବୁ କ'ଣ ସ୍ଥାନ ମୋତେ କହ। ମା ମୋତେ ଖୋଲେ ନାହିଁ। ଥରେ କହିଲା ମୁଁ ସେଇ ଜଙ୍ଗଲ ଭିତରେ ରହିବି ସେଇଠି ମନ୍ଦିର ସ୍ଥାପନ କର। ବହୁ କଷ୍ଟରେ ମା କାନି ପତେଇ ଭିକ୍ଷା କରିକି ଲୁଚିକିରି ପରିବାରରୁ ମୁଁ ଖାନଦାନ କର ବୋହୁ। ମୋ ପରିବାର କେହି ଜାଣନ୍ତିନି। ବହୁତ ମା ସେଠି ସ୍ଥାପନ କଲି। ମା ଆସିଲା ପରେ ସବୁ ଏଠୁ ମୋତେ କହିଲା ଏଇ ଜିନିଷ ଏଇଠି ଦେଖେ ଏଇଠି ଅଛି ସେଇଠି ଅଛି ସେଇଠି ଅଛି। ତାପରେ ପୁଅର ବାହାଘର 8 ବର୍ଷ ଯାଏ ପିଲା ହେଇନଥିଲା। ତୁ ତ ମୋତେ କେବେ ମାଗୁନୁ କିଛି। ମୁଁ କହିଲି କାହିଁ ମାଗିବି ତୁ ତ ନିଜେ ଅଛୁ ମୋର କାହିଁ ମାଗିବି ମୋର କିଛି ମାଗିବା ଦରକାର ନାହିଁ। ଯା ତୋ ବୋହୁ କୋଳକୁ ଆସିବୁ। ତାପରେ ବାବା ଆସିଲା ବାବା ଜନ୍ମ ହେଲା। ଜନ୍ମ ହେଇତ ଜନ୍ମରୁ ଯାହା ତୁଳସୀ ସେଇଆ ଭଗବାନଙ୍କ ଇଚ୍ଛା ମାଙ୍କର ମା ଯୋଉଠି ସାହା ଜନ୍ମରୁ ତୁଳସୀ ସେ ମୁଁ ଦେଖିଲି ଆଉ। ଯାହା ହଉ ଆପଣଙ୍କ ହାତରେ ବହୁତ ବଡ଼ କାମ କରେଇଛନ୍ତି ମା ଏଠି। ମା ବାବା ମୋତେ 93 ବର୍ଷ ହେଲାଣି। ତୁ ଜାଣୁଛୁ ଏପର୍ଯ୍ୟନ୍ତ ଭଗବାନ ପ୍ରଭୁ ମୋତେ ମହାପୁରୁଷ ଗୁରୁଦେବ ଦଉନାହାନ୍ତି ବିଦାୟ ଆଉ କ'ଣ ହାତରେ କାର୍ଯ୍ୟ କ'ଣ ଅଛି। ପୁଣି କ'ଣ କଳକି ତିଆରି ହେଉଛନ୍ତି କ'ଣ କରିବେ ସିଏ ମୁଁ ବି ଜାଣିଥିବେ ତାଙ୍କ ନୀଳା ସେ କରୁଛନ୍ତି। ମୁଁ ବି କିଛି କରିପାରୁନି। ମୁଁ 5 ପକେଇଲେ ସେଠି 100 ହେଉଛି। ପ୍ରଭୁ ତାକୁ ସେ ନିଜେ କାମ କରୁଛନ୍ତି। କାହାରିକି 5 ପଇସା ମାଗିବାର ନାହିଁ। କେହି ହକ୍ ଦେଖେଇ କହିବେ ନାହିଁ ଇଏ ଆଙ୍ଗୁଠି ଦେଖେଇ କହିବେ ନାହିଁ। ମୁଁ ତ ଏଠି ଦୋକାନ ଖଣ୍ଡେ କାହାକୁ କରେଇ ଦେଉନି। କଳହ ସୃଷ୍ଟି କରିବେ ନା ଏ ଜାଗାରେ କଳହ ହବନି। ପ୍ରଭୁ ମୋର କହିଛନ୍ତି ପ୍ରଭୁଙ୍କର ବହୁତ ଗୁପ୍ତ କଥା ସେ ମୋତେ କହିଛନ୍ତି। ମୋତେ ମିଡ଼ିଆ ବାଲା ବହୁତ ପଚାରୁଛନ୍ତି ବାବା ତମକୁ କହିଲି ମୋର ଲାଭ କ'ଣ ଅଛି। ମୋ ପ୍ରଭୁ ଗୁରୁଦେବ ମନା କରିଛନ୍ତି ମାନେ ସେ କଥା ପଦେ କଥା ଯଦି ମା କ'ଣ କହିବେ ତମ ଖୁସିରେ ଯାହା କହିବେ ଯୋଉଟା ପ୍ରଭୁ କହିଛନ୍ତି ଆମେ କେବେ କହିବୁ। ପ୍ରଭୁ ମୋତେ ଗୁପ୍ତ କଥା ବନ୍ଦ କରିଛନ୍ତି କାରଣ ମୁଁ ମହାପୁରୁଷଙ୍କୁ ବହୁତ ମାନେ ତାଙ୍କର ଅଛି ବୁଝିଲୁ ଆଜ୍ଞା ଏଇଭଳିଆ ଆଉ ପ୍ରଭୁଙ୍କର ଏଇ ପୀଠ ଥିଲା ଗୋଟିଏ କ୍ଷେତ୍ର ସ୍ଥାନ ଇଏ। ଆଜ୍ଞା ପ୍ରଭୁ କହିଲେ ଯେ ମୋର 22 ପାହାଚ କର। ମୋ ମା ଆଗରେ ରହିବ ମୁଁ ପଛରେ ରହିବି। ପ୍ରଭୁ ପଛରେ ରହିଲେ ସେପଟେ 22 ପାହାଚ ତିଆରି କଲି। ଆନନ୍ଦ ବଜାର ତିଆରି ହେଇଛି।
ପ୍ରଭୁ ଯାହା ଯେତେବେଳେ ନିର୍ଦ୍ଦେଶ କରୁଛନ୍ତି ତାହା ହେଉଛି। ଆଜ୍ଞା ମୁଁ କରୁନି, ସେ ନିଜେ ସବୁ ନିଜେ କରନ୍ତି। କରୁଛନ୍ତି। ସେ ନିଜେ ସିଏ ନିଜେ କରୁଛନ୍ତି। ମୁଁ କିଏ? ମୁଁ ହଁ। ପା ଚାକର ଏଠି ପଡ଼ିବି। ଚାକର ବି ନୁହଁ, ମୁଁ କୁକୁରଟା ଏଠି ଭୁକୁଛି, ପଡ଼ିଛି ଜଗୁଆଳି ଜଗିଛି। ମୁଁ ବି ନୁହଁ, କେହି ନୁହଁ, ମୁଁ ଜଣେ କୁକୁର ହେଇକିରି ଜଗିଛି। ପ୍ରଭୁଙ୍କର ଭକ୍ତ ବି ମୁଁ ହେଇପାରିନି। ନଥିବି ମୁଁ କହିବି ମୁଁ ଭକ୍ତ ବୋଲି, ନା ମୁଁ ଭକ୍ତ ବି ହେଇପାରିନଥିଲି। କ'ଣ ଥିଲା ନୀଳା? ମୁଁ ବି କିଏ କୋଉ ଜନ୍ମରେ କ'ଣ କରିଥିଲି, କିଏ ଜନ୍ମ ହେଇଥିଲି, କାହିଁକି ଜନ୍ମ ହେଇଛି, କାହିଁକି ଆସିଛି, ଏସବୁ କାହିଁକି ହେଉଛି, ସେ ସବୁ ସେଇ ହିଁ ଜାଣିଛନ୍ତି। ସେ ଜାଣିଛନ୍ତି କାହା ମାଧ୍ୟମରେ ମୁଁ କୋଉଠି କ'ଣ କରେଇବି ତା ମାଧ୍ୟମରେ କ'ଣ କରିବି। କରିବି କୋଉଠି। ଖାଲି ଏତିକି ଜାଣିଛି, ଆଜ୍ଞା ପ୍ରଭୁଙ୍କର ଯେତେବେଳେ ପ୍ରଥମ ପୋଥି ଆଜ୍ଞା ବାହାରିଲା ଦେବନାଗରୀ ଭାଷା ଲେଖା ହେଇଛି, ଆଜ୍ଞା ବାବା ତାକୁ ପଢ଼ିଲା। ବାବା ଖୁବ୍ ଛୋଟ ଥିଲା, 11 ବର୍ଷରେ, ଆଜ୍ଞା 9-10 ବର୍ଷର ହେଇଥିଲା। ଆଜ୍ଞା ଆମ ବ୍ରାହ୍ମଣ ଘରେ 9 ବର୍ଷର 7 ବର୍ଷରେ ବ୍ରତ ହୁଅନ୍ତି। ଆଚ୍ଛା ମୁଁ ବ୍ରତ କରିଦେଲି। ଆଜ୍ଞା ବାବା କହିଲା, ସେ ଭାଷାକୁ ସିଏ ପଢ଼ିଲା। ଆଜ୍ଞା ପଢ଼ିକିରି କହିଲା, ମା ପ୍ରଭୁଙ୍କ ପୋଥିରେ ପ୍ରଥମେ ତୋ ନାଁଟା ଲେଖା ହେଇଛି, ପ୍ରଭାତୀ ବୋଲି ଲେଖା ହେଇଛି। ମୋର ଭକ୍ତ ପ୍ରଭାତୀ ଅମୁକ ଜାଗାରେ ଜନ୍ମ ହେବ, ଅମୁକ ଜାଗାରେ ବିବାହ ହେବ, ଅମୁକ ଜାଗାରେ ମୋର କ୍ଷେତ୍ର ପତ୍ର କରିବ। କରିବା ତୋରି ନାଁ ଲେଖା ହେଇଛି। ଏତିକି ମୁଁ ଜାଣିଛି ପ୍ରଭୁ। ମୁଁ କହିଲି, ପ୍ରଭୁ ଏତେ ବଡ଼ ଭାଗ୍ୟ, ମୁଁ କିଏ ଜନ୍ମ ହେଇଥିଲି, କେଉଁ ପୂର୍ବରେ କ'ଣ ଥିଲି, କ'ଣ ନାହିଁ, କ'ଣ ହେଉଛି ମୁଁ ଜାଣିନି। ମୁଁ ତ ଏଇଠି ପଡ଼ି ରହିଛି ବାବା, ଏଇଠି ଘର ହେଇକିରି ମୁଁ ଜାଣିନି। ଶେଷ ଟାଇମ୍ଟା, ଅନ୍ତିମ ଟାଇମ୍ ମୋର ଏଇଠି ଯିବ। ବୁଝିଲ? ପ୍ରଭୁଙ୍କର ସବୁ ଯାହା ନିର୍ଦ୍ଦେଶ ସବୁ ନିର୍ଦ୍ଦେଶ ତାଙ୍କର। ସେଇ ଚିତ୍ରକଳା ନଦୀ କୂଳରେ ଯିଏ ବସିଛି ସେଇ କରୁ ସେଇ ସବୁ ଜାଣିଛନ୍ତି, ସିଏ ସବୁ ବସିଛନ୍ତି। ପ୍ରଭୁ ଆସିଛନ୍ତି। ପ୍ରଥମେ ମାଆଙ୍କର କରିସାରିଲା ପରେ ଆଜ୍ଞା ଜଙ୍ଗଲଟା ଥିଲା, ଆଜ୍ଞା ଖାଲି ଏତିକି ଜଙ୍ଗଲ କାଟିଥିଲି, ଆଚ୍ଛା ସଫା କରିଥିଲି। ଆଜ୍ଞା। ମାଆଙ୍କର ମନ୍ଦିରଟା ଆରମ୍ଭ କଲି। ଆଜ୍ଞା ତାପରେ ଦିନେ ଆସିଲା ବେଳକୁ ଗୋଟିଏ ଏତେ ବଡ଼ ରାତିକ ଭିତରେ ଗୋଟେ ଏତେ ବଡ଼ ହୁଙ୍କା ଦେଖିଲି ଏଇ ଜାଗା, ଏଇ ସ୍ଥାନରେ। ଏଇ ସ୍ଥାନରେ ଏଇଟା ଗୋଟେ ଖାଲ ଥିଲା, ଆଜ୍ଞା ବହୁତ ଖାଲ ଥିଲା, ଆଜ୍ଞା 15-20 ଫୁଟ ଖଣ୍ଡେ ଖାଲ ଥିଲା। ଏ ବନ୍ଧ ହେଉଥିଲା, ଆଜ୍ଞା ଏଠାରେ ମାଟି। ଏବେ ବି ଖାଲ ଅଛି, ପଛ ପଛ ଧୀରେ ଧୀରେ ପୋତି ପୋତି ଯାଇଛି। ସିଏ କାଲି ତ କିଛି ନଥାଏ, ସେଠି ତ ଏତେ ବଡ଼ ହୁଙ୍କା କେମିତି ହେଲା? ଆଜ୍ଞା ତା ଉପରେ ଗୋଟିଏ ସର୍ପ ଶୋଇଛି। ଆଚ୍ଛା ସାପଟା କେମିତି ଶୋଇଛି ତା ଉପରେ? ପ୍ରଭୁ କ'ଣ ମୁଁ ଦେଖୁଛି, ମା ଆଜ୍ଞା ଚିନ୍ତା କଲି। ତାପରେ ରାତିରେ ମୋତେ ସ୍ୱପ୍ନ ଆସ ହେଲା ଆଜ୍ଞା ଯେ ତୁ ସେଇ ସ୍ଥାନଟା ଟିକେ ଦେଖେ। ଆଜ୍ଞା ମୁଁ ଆମ ଘର ଲୋକଙ୍କୁ କହିଲି, ଆଜ୍ଞା ସେମାନେ ବିଶ୍ୱାସ କଲେନି। ଆଜ୍ଞା ବିଶ୍ୱାସ ନ କଲା ପରେ ପୁଣି ପ୍ରଭୁ କହିଲେ, ପୁଣି ପ୍ରଭୁ କହିଲେ। ଆଜ୍ଞା ମୁଁ ନ ମାନିକିରି କାହା କଥା ନିଜେ ଆସି ସେ ଜାଗା ଖରାବେଳେ କାଞ୍ଚନ ଜାଗା, ଏତେ ଗାଡ଼ି ମଟର ଥିଲା, ସାଇକେଲ ଖଣ୍ଡେ ଖଣ୍ଡେ ଚାଲୁଥିଲା, ବେଶ ନିରୋଳା ମଶାଣି ଏରିଆ। ଆଜ୍ଞା ମୁଁ ତାକୁ ଟିକେ ଦେଖିଲି। ଦେଖିଲା ବେଳକୁ କିଛି ଗ୍ରନ୍ଥ ବାହାର କଲି। ତାକୁ ଯେମିତି ଦେଖିଲି ମୋତେ ଭାରି ଭୟ ଆସିଲା। ଆଜ୍ଞା ଭୟ ଆସିଲା ପରେ ମୁଁ ନେଇ ଗମ୍ଭୀରା ଭିତରେ ତାକୁ ଲୁଚେଇ ଦେଇକିରି ପଳେଇଲି ଘରୁ। ଆମ ବାବା ଯିଏ ଚାକିରି କରିଥିଲେ, ଆଜ୍ଞା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ଆଜ୍ଞା ସେ ଆସିଲା ପୁଣି ମୁଁ କହିଲି, ମୁଁ କହିଲି ଏଇ ଜିନିଷ ମୁଁ ଦେଖିଲି। ନା ତୁ କେତେ ଡାକୁଛ, ହରି ହରି ଅଳ୍ପ ଦିନ ଯିବୁ ମରି, ଚାଲୁ କ'ଣ ପାଇଛି ଦେଖିବୁ। ମୁଁ କହିଲି ଦେଖେଇ, ସିଏ ବି ଆଶା ଦିଅଥିଲେ। ତାପରେ ଦେଖିଲି ସେ 8 ଦିନ ପରେ ଆଉ ତା ପାଖରେ 4ଟି ହୁଙ୍କା ହେଇଛି, ଆଜ୍ଞା ଛୋଟ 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 ଛୋଟ। ଧୀରେ ଧୀରେ ସେ ହୁଙ୍କା ହିତ ଉଞ୍ଚ ହେଲା। ମୁଁ ସେଠି ଧୂପ ଦୀପ ଇଏ ଦେଲି। ମୁଁ ବି ଜାଣିନି ପଞ୍ଚସଖା ବୋଲି, ମୁଁ ଜାଣିନି ଆଜ୍ଞା ପ୍ରଭୁ ଅଚ୍ୟୁତ ବୋଲି, ମୁଁ ଜାଣିନି ସେ ପର୍ଯ୍ୟନ୍ତ। ଖାଲି ପୋଥିରୁ ଟିକିଏ ଜାଣିଲି। ତାପରେ ପ୍ରଭୁ କହିଲେ, ମୋର ଏଠି ଗାନ୍ଧି କର। ଏଠି ମୋର ବହୁତ ଦିନର, ଆମେ ବହୁତ ଦିନ ରହିଛୁ ଏଠି। ଯଜ୍ଞକୁଣ୍ଡ ବାହାରିଲା ଏଠି, ପ୍ରଭୁଙ୍କ ପଥର ଯୋଡ଼ିକିରି ମନ୍ଦିର, ବହୁତ ମୂର୍ତ୍ତି ରଖିଥିଲେ, ବହୁତ ଏରିଆରୁ ଏବେ ବି ଉଦ୍ଧାର ହେଉଛନ୍ତି, ଏବେ ବି ଉଦ୍ଧାର ଚାଲିଛି। ପ୍ରଭୁ ସବୁ ଖଞ୍ଜି ଦେଇ ଯାଇଛନ୍ତି ଆଉ। ପ୍ରଭୁ ସବୁ ଖଞ୍ଜି ଦେଇ ଯାଇଛନ୍ତି। ସେ ଯାହା ନେମାଳରେ ନ ରଖିଛନ୍ତି ପ୍ରଭୁ ଏଠି ମା ସେ ଯେଉଁ ସେଠି ବର୍ତ୍ତମାନ ଯେଉଁ ନେମାଳରେ ଯେଉଁ ପୀଠ ଯେଉଁ ଭଙ୍ଗା ହେଇକି ନୂତନ ଆକାର କରାଉ, ପ୍ରଭୁ ସେଠି କିଛି ସ୍ୱପ୍ନାଦେଶ ଆପଣଙ୍କୁ ଦେଇଛନ୍ତି? ନା ମୁଁ କହିବି ନାହିଁ ସେ କଥା। ଆପଣ ନାଇଁ ଗୁପ୍ତ ମା, ମୁଁ ସେଇଟା ପଚାରିବି ନା, ପ୍ରଭୁ ଯାହା କହିଲେ, ଦେଖୁଛ ତ ସେଠି ବିଭ୍ରାଟ ଚାଲୁଛି, ମୁଁ ଶୁଣୁଛି ବିଭ୍ରାଟ ଚାଲୁଛି। ସେ ଗୁପ୍ତ କଥା ମୁଁ କହିବି ନାହିଁ। ନାଇଁ ସେ ମୋତେ ମୋ ଗୁରୁଦେବ ନା, ଗୁରୁ ଯୋଉଟା ଗୁରୁ ବାକ୍ୟ କିଛି କହିବୁନି, କିଛି କହିବୁନି ମା,
ମୁଁ ତ ଏତିକି ଜାଣିଛି ତା ପ୍ରଭୁ ତୁମେ ତ ଆଖିରେ ଦେଖୁଛ ସବୁ ବିଭ୍ରାଟ ଚିତ୍ରକଳା ନଦୀ କୂଳ ସେଗୁଡାକ କରିବା ହିଁ ତାଙ୍କର ନିୟମ ନାହିଁ। ନିୟମ ନାହିଁ ମାନେ ସେ କିଛି ନିୟମ ନାହିଁ। ମା ମୁଁ ସେଇଟା ଏତିକି କରିକି ଜାଣିଛି ଭୁଲ କରୁଛନ୍ତି। ଗୁରୁ ବାକ୍ୟ କେବେ ଇଏ କରିବା କଥା। ବାବା ସେଇଟା ତାଙ୍କର ବଡ଼ ବଡ଼ିଆ କଥା ନେତା କଥା ପଇସା ଆସୁଛି ସେଇଟା ମନମୁଖୀ କରିଯାଇଛି। ପ୍ରଭୁ ଜାଣିଛନ୍ତି ମୁଁ ତ ଲେଖିଛି ଯାହା ସେ ସେଇଆ ହବ ଘଟିଛି। ମୁଁ ପ୍ରଭୁ ମୋତେ ନା, ନାଇଁ, ମା, ଏବେ ସେଇଟା- ଯାହା ଜଣାଉଛନ୍ତି ମୁଁ କିଛି ନାଇଁ ନାଇଁ ମା କରୁନି। ସେଟା କହିବା କଥା ନୁହଁ। ମୁଁ ବି ନିଜେ ଜାଣିଛି ଖାଲି ଗୁରୁ ତୁ ବାକ୍ୟ ଖାଲି ଦେଖି ଯା ମୁଁ ଖାଲି ଦେଖି ଖାଲି ଯାଉଛି। ଦେଖି ଯା। ସେଇ ତ ଅଚ୍ୟୁତାନନ୍ଦ ମୁଁ ମାନେ ମୁଁ ଦଶମ ପଢୁଥିଲି ସେତେବେଳେ ଯାଇଥିଲି ମୋର ମନେ ପଡୁଛି ମା ମୋର ସ୍ମୃତି କହୁଛି ଏମିତି ଯୋଉ ବେଢା ଉପରେ ପଦ୍ମ ଫୁଲ ମଝିରେ ଏବେ ବି ପ୍ରଭୁ କହୁଛନ୍ତି ଗୋଟିଏ କଥା ତତେ କହୁଛି। ଆଜ୍ଞା ପ୍ରଭୁ ଏବେ କହୁଛନ୍ତି ଆମେ ଏଠି ପଞ୍ଚସଖା ଥିଲୁ ଆଜ୍ଞା ମୋର ଆହୁରି ଏଠି ପଞ୍ଚସଖା ବସା ବସା ଏଠି ଆଜ୍ଞା କ'ଣ ହବ ସିଏ ଜାଣିଥିଲେ ମୁଁ ବି କହିପାରୁନି। ଆଜ୍ଞା ତଥାପି ବାବା ତ କହୁଛି ମୁଁ ପଞ୍ଚସଖା ରହିବେ ଏଠି ବୋଲି କଳକି ଆସିବେ ବୋଲି କଳକି ତିଆରି ହେଉଛନ୍ତି। ଆଉ ଫେରେ କଳକି ଯୋଉ ତିଆରି ହଉଛନ୍ତି କଣ ଆସିବେ ମାନେ ମନୁଷ୍ୟ ରୂପରେ ଆସିବେ ନା କଣ କେମିତି ଆସିବେ ପ୍ରଭୁ ସିଏ ଜାଣିଛନ୍ତି। ଜାଣିଛନ୍ତି ଆଜ୍ଞା ମୁଁ କହିପାରିବିନି ସିଏ ଜାଣିଛନ୍ତି। ସେ ଜାଣିଥିବେ ସେ କଥା ମୁଁ କହିପାରିବି କିଏ କଳକି କୋଉ ମନୁଷ୍ୟ ରୂପରେ କି କୋଉ ଦେବର ରୂପରେ କୋଉ ସେ ରୂପରେ ଆସିବେ। ଆସିବ ସିଏ ବି ଜାଣିଥିବେ ବାବା ମୁଁ ପିଣ୍ଡ ସେ ବ୍ରହ୍ମାଣ୍ଡ କଥା- ଏକ ମତ ଜାଣି ସୁଜ୍ଞାନୀ ପଣ୍ଡିତ ପିଣ୍ଡରେ ହଉଥିବ କି ବ୍ରହ୍ମାଣ୍ଡରେ ହଉଥିବ ବ୍ରହ୍ମାଣ୍ଡରେ ହଉଥିବ। ସେଇ ପ୍ରଭୁ ଜାଣିଥିବ। ପ୍ରଭୁ ଜାଣିଥିବେ। ଆମେ ତ ମୁଁ ନିମିତ ବୁଢ଼ୀ ମଣିଷ ମୋର ମାତ୍ର କ'ଣ ଅଛି? ଯାଉ ମା ଏତିକି ଭଲ ଲାଗିଲା ଆପଣ ଭକ୍ତ ଭାବେ ଦେଖି ଆଜି ଦେଖି ମତେ ବହୁତ ଖୁସି ଲାଗୁଛି କାରଣ ଭଗବାନ କହିଛନ୍ତି ମୁଁ ଭକ୍ତ ପାଖରେ ସବୁବେଳେ ଅଛି କୋଉଠି ନଥାଏ ମୁଁ ମୁଁ ତ ଛୋଟ ମଣିଷଟା ଆଉ 30 ବର୍ଷ ଦେଖୁଛୁ ମୋ ତ, ବୟସ ବାବା ନାହିଁ 93 ବର୍ଷରେ ମୁଁ ଆଜ୍ଞା। ସେବା କରୁଛି ପ୍ରଭୁ ଆପଣଙ୍କ ଜୀବନ ଧନ୍ୟବାଦ ଆଉ ଆମେ ବି ଆପଣ ଦର୍ଶନ କରି ସେବା ଧନ୍ୟ କରୁଛି। କାରଣ ଯାହା ହଉ ଭଗବାନ ଏତେ ବଡ଼ କାର୍ଯ୍ୟ ଆପଣ ହାତରେ ନିୟୋଜିତ କରିଛନ୍ତି ମତେ ଆଜି ମତେ ନିଜକୁ ଗର୍ବ ଲାଗୁଛି ଭଲ ଲାଗୁଛି ଦେଖିକି ଆପଣ ଗୋଟିଏ କଥା କହିଲେ ଆଜ୍ଞା ଯେ ତୁ ମୋ ସ୍ଥାନରେ ଆଜ୍ଞା ଗାଦି ପାଇବୁ ବାବାରେ ଦେଖେ ମୁଁ ଜନ୍ମରୁ ମୋ ମୁଣ୍ଡରେ ଜପ କେତେ ବଡ଼ ଜପ ଦେଖେ କହିଲେ ଜପରେ ଅଗ୍ନି ଲାଗେନି ତୁ ଏଠି ସମାଧି ସବୁ କହୁଛନ୍ତି ପିଲାମାନେ କ'ଣ କରିବେ ଯୁଗ ଗଲା ପରେ ସଂସ୍କାର କରିବେ ସମାଧି କରିବେ ସିଏ ଜାଣିପାରିବେ ମୁଁ କହିପାରିବି। ଏଠି ଗୋଟେ ଭାରି ଖୁସି ଜଟଟା ଲାଗିଲା ତ ଅଛି ଏଡ଼େ ବଡ଼ ଜଟଟା ହେଇଛି ଆଉ ବଢ଼ୁଛି ଚାଲିଛି ବଢ଼ି ଚାଲିଛି ଆଉ ବୁଝୁଛୁ କିନ୍ତୁ ପିଲାମାନେ ଯାହା କରିବେ ତାଙ୍କର ଇଚ୍ଛା ମୁଁ କହିପାରୁନି। ଭାରି ଖୁସି ଲାଗିଲା ଏଠି ସବୁ ଜାଗ ମାନେ ମୂର୍ତ୍ତି ଗୋଟାଏ ଜାଗାରେ ସମସ୍ତେ ଅଛନ୍ତି ଆମେ 16 ମଣ୍ଡଳ ସବୁ ଦେଖୁଛେ ଏଇଠି ଗୋଟାଏ ଜାଗାରେ ସବୁ ମିଳିଲା ଆଉ ମୁଁ ତ ଡାକି ଆସିନି ମାଳ ପୁରୁଷ କହିଛନ୍ତି ଗୋଲଟ କଦମ ନିମ୍ବ ଭିତରେ ହେଇଛି ନିଜ ବି ଆକାଶ ଉଲ୍ଲଟ ସବୁବେଳେ ତ କଦମ ରାସ କୋଉଟା ଚାଲିଛି ଆଗରୁ? ରାସ ଏଇଟା ନା ସେଇ ଏଇ ଗୋଟା ଉଲ୍ଲଟ କଦମ ନା ଗୋଲଟ କଦମ ନିମ୍ବ ଗଛ ସେଇଠି ନିମ୍ବ ଗଛଟା ଆଗରେ ନିମ୍ବ ଗଛ 3ଟା ନିମ୍ବ ବୃକ୍ଷ ଅଛି 3ଟାରୁ 4ଟା ହେଇନି ମୁଁ ଏଠି ମନ୍ଦିର ଆରମ୍ଭ କଲି 3ଟି ନିମ୍ବ ଗଛ ଉଠିଲା ସେ ନିମ୍ବ ଗଛ ଏପର୍ଯ୍ୟନ୍ତ ଅଛି 3ଟା ମୁଁ ତାକୁ ଛେଦନ ସିଏ ବି ଗୋଟେ କରୁନି। ଅଲଗା କିଛି ରହସ୍ୟ 3ଟା ଅଛି ଆଉ ସେ ଯେଉଁ ନିମ୍ବ ଗଛ ବସ୍ତ୍ର ବନ୍ଧା ହେଇଛି ତା ଦେହରେ ଭଜନ କୀର୍ତ୍ତନ ଏବେ ହେଉଛି ପ୍ରଭୁ କହିଲେ ବସ୍ତ୍ର ପିନ୍ଧେଇଦେ କାହାକୁ ଶୁଣେଇବୁନି କାହାକୁ ଶୁଣିବି ଶୁଣେଇବୁନି ଆଉ ସେଥିରୁ ହଳଦୀ ଗୁଣ୍ଡ କିଛି ସାଧୁ ସନ୍ଥ ଯିଏ ଦେଖୁଛନ୍ତି ଜାଣିବା ଜ୍ଞାନୀ ଲୋକ ମୁଁ ତ ମୂର୍ଖ ଲୋକ କିଛି ଜାଣିନି ତା ଦେହରେ ଖାଲି ହଳଦୀ ଗୁଣ୍ଡ ହଁ, ଏଇ ଯୋଉ ଅଷ୍ଟଭୁଜରେ- ସୁଭଦ୍ରାଙ୍କ ଦାରୁ ଇଏ ହବ ହଁ ସେ ବା 3ଟା ଅଛି ଆପଣ ଯୋଉ ଦେଇପାର କହିଲେ ନ ଦେଇପାର 3ଟା କହିଲେ ନା କହିଲେ ମୋ ଆଖିରୁ ଲୁହ ହଁ, ମା, ମୁଁ ଜୀବନର ବୁଝିପାରୁଛି। ଅନୁଭୂତି ମୋର ବହୁତ ଆପଣ ମୁଁ କିଏ ସେ କାହିଁ ଜନ୍ମ ହେଇଛି କ'ଣ ପାଇଁ ଜନ୍ମ ଧନ୍ୟ ହେଇଛି ଆପଣ ମା ଧନ୍ୟ ସେ କଥା ମୁଁ ଜାଣିପାରୁନି। ଆପଣ ଧନ୍ୟ ବହୁତ ମାନେ କୋଉ ଜନ୍ମରେ ବହୁତ କୋଟି ପୁଣ୍ୟ କରିଛନ୍ତି ମା ଏଇଠି ଅଷ୍ଟଭୁଜରେ ରାହାସ ହବ ଆଗକୁ ଉଁ? ଏଇ ଯୋଉ ଓଲଟ କଦମ ପାଖରେ ଅଷ୍ଟଭୁଜରେ ରାହାସ ଯୋଉ କହୁଛନ୍ତି ଏଇ ଯୋଉ ରାସ ତ ସବୁବେଳେ ଏଠି ଚାଲିଛି ଚାଲିଛି ଅନବରତ ଚାଲି ଯାଉଛି ଅନାବର୍ତ 4 ଦିନ ତଳେ ରାସ ହଉଥିଲା ଆଚ୍ଛା ବହୁତ ଲୋକ ଆସିଥିଲେ ଯୋଉ ହଁ ଦେବସଭା ଗୋଟେ ସବୁ ଆସିଥିଲେ ହଁ, ସେଇଦିନ। ମୁଁ ସେଇଗୁଡା ଦେଖିଥିଲି ସେଇଦିନ ମୁଁ ରାତିରେ ଆସିକି ରାସ ମୁଁ ଏଠି ହେଲା। ବହୁତ ଜଣଙ୍କୁ ପଚାରି ଜାଣିପାରୁ ନାହିଁ ମତେ ମୁଁ କହୁଛି ନଈ କୂଳ ହେଇଥିବ କାରଣ ମତେ ସେ ଭିଡିଓ ଯାହା ଲାଗୁଥିଲା ନଈ କୂଳ ହେଇଥିବ ହଁ। ମୁଁ ଖୋଜି ଖାଜି ସେଠି ଯାଇ ଦେବୀ ପଚାରି ନଦୀ। ହଁ ମୁଁ ଦେବୀ ନଦୀ ନଈ କୂଳ ହେଇଥିବ ବାବା ଦେଖଉଥିଲେ ତାନେଶ୍ୱରୀ ବନ ସିଆଡୁ ନଈ କୂଳ ମୁଁ ଟିକେ ମାର୍କ କରି ଆସିକି ମୁଁ କହିଲି ପହଞ୍ଚିବି ତୁ ଆଉ କେବେ ଆ ମୁଁ ଆସିବି, ଗେଟ ନିଶ୍ଚୟ ଖୋଲିବି ଜଙ୍ଗଲ ଦେଖିବୁ ସେଠି ବି ଏ ବର୍ଷ ଜଙ୍ଗଲଟା କହିଲେ, ଏପଟକୁ ରହିଲା, ତାହେଲେ ଆଉ ଗୋଟେ ଯଜ୍ଞ କଥା କରିବୁ ବହୁତ ସାଧୁ ସନ୍ଥ ଆସିଥିଲେ ବାବା ଯାଇଥିଲା ଆମର ଏଠିକି ଯୋଉ ହଉଥିଲା ନା ମୋତେ ଚେତନା ହଁ ହଜିଯାଉଛି ବାବା ବୟସ ହେଲାଣି। ବୁଝିଲୁ ଆଜ୍ଞା ଯାଉଥିଲା ଆଜ୍ଞା ସବୁ ନଙ୍ଗୁଳି ବାବା ସବୁ ଆସିଥିଲେ ଆଜ୍ଞା
ସେଠି ଗୋଟେ ଯଜ୍ଞ ରହିଛି ତୁ ଆଉ କେବେ ହଁ, ଆସିବି ନିଶ୍ଚୟ। ଗେଟ୍ ଖୋଲି ମୁଁ ଟିକେ ନା, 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 ଚାଲି ନା, ନା, ମା, ଗୋଡ଼ରେ ସବୁ- ଟିକେ ଚାଲି ପାରୁନି ଆଜ୍ଞା ବାବୁ, ଆପଣ ବସନ୍ତୁ। ହଁ ଲୋ ବାବା ଆସୁ ଟିକେ ହଁ। ଆସିଲେ ମାରୁ ଦୟା ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁ ଚିତ୍ରକଳା ନଦୀ କୂଳ ଯେ ନେମାଳ ସେହି ଗ୍ରାମକୁ ପ୍ରଭୁ ରହିଲା ମୋର ଏହି ଧ୍ୟାନ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀକୁ ପ୍ରଭୁ କରୁଛି ଆଶା ଅଭୟ ଚରଣେ ମାଗଇ ପ୍ରଭୁ ଏହି ବର୍ଷା ଜୟ ପଞ୍ଚସଖା ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜୟ ହଉ ମହାପୁରୁଷଙ୍କର ସବୁ ଜାଗାରେ ଭାରତ ବର୍ଷ ଟେକର ହଉ ସାରା ପୃଥିବୀରେ ଟେକର ହଉ ଜଗତ ଟେକର ହଉ ঠিক আছে বাবা কলিগলা হ্যাঁ মুখে মুখে আসছে ওখানে বাড়ালে বেড়াবলি কেউ কম করে তো বাড়াতে বেড়ে না হোক না তাহলে মুখটাই মুখে লাগানো মানে মুখটাই মুখে লাগানো কত লাগে দেখি ଆସିବାରେ ଯାହା ଦେଖୁଛୁ ଆଜ୍ଞା ଯେତେ ଠାକୁର ବାହାରିଲେ ସେଠି ଠାକୁର ବାହାରିଲେ ଠାକୁର ବାହାରିଲେ ଆମେ ନିଜ ଆଖିରେ ଦେଖୁଛୁ ଆଖି ନିଜେ ଅଙ୍ଗେଲିବୁ ବହୁତ ଭକ୍ତ ଆସୁଛନ୍ତି ବହୁତ ସମସ୍ୟା ନେଇକି ଆସୁଛନ୍ତି ସେମାନେ ଉପକାର କରିକି ଆସୁଛନ୍ତି ଯେଉଁ 25 ଆଉ 29 ଭିତରେ କେତେ କ'ଣ ଘଟିବାର ଅଛି ଆଉ ମୁଁ କହିପାରିବିନି ବାବା ଆସିବେ ତାଙ୍କ ବାବା ଦେଖା କରିବେ ଆଜ୍ଞା ସିଏ ତା କହିବା କଥା କହିବେ କ'ଣ ହବ ନ ହବ ଭବିଷ୍ୟତ ଆମେ ତାଙ୍କୁ ବାବା ହେଇଯାଉଛୁ ଆମେ ତାଙ୍କୁ ସିମେଣ୍ଟ କରୁଛୁ ଏଇ ଜାଗାର ମହାତ୍ମ୍ୟ ବିଷୟରେ କିଛି କୁହନ୍ତୁ। ମହାତ୍ମା ତ ଆମେ ଯାହା ଦେଖୁଛୁ ବହୁତ ହଁ ଆଜ୍ଞା ପୁରା କହିଲେ କହି ହେବନି ସେମିତି ଅନୁଭବ ନ କଲେ ଅନୁଭବ ନ କଲେ ଭଳିଆ ଆପଣଙ୍କୁ ସ୍ୱପ୍ନ ଭଳିଆ ଲାଗିବ ନିଶ୍ଚୟ ନିଶ୍ଚୟ ହଁ ଯିଏ ଏଠି ରହୁଛି ସେ ତାର ଅନୁଭବ କରୁଛି ଆସନ୍ତୁ ଆଜ୍ଞା ବାବା ସାହେବ ଆଲୋଚନା କରନ୍ତୁ ଆସନ୍ତୁ ଦେଖା କରନ୍ତୁ ଯିଏ ଏଠି ପୂଜା ଆମେ ତ ଯାହା ଦେଖୁଛୁ ଆଜ୍ଞା ସିଏ ଆଉ ଅଧିକା କ'ଣ କହିବେ ଆଉ କ'ଣ ହବ ନ ହବ ସେଗୁଡ଼ା ଆମେ ତ କହିପାରିବୁ ଆମେ ପତ୍ର ଉଠେଇଲା ଲୋକ କଥା ଆମର କହୁଛନ୍ତି ଆପଣ ଏ ବିଷୟରେ ତ ମୋର ଏଠି ଆସିବା 4 ବର୍ଷ ହେଇଗଲା ଏଇ ଯେଉଁ ମୂର୍ତ୍ତି ମନ୍ଦିର ହେରିଚାର ସବୁ ଆମ ଏ ଜାଗା ଏପରି ଥିଲା ନା ଆଗରୁ ଏସବୁ ଆସ୍ତେ ଆସ୍ତେ ଆମର ଆସିବା ପରେ ବହୁତ ପୂର୍ବରୁ ମନ୍ଦିର ବହୁତ ସନ୍ତୋଷୀ ମା ମନ୍ଦିର ବହୁତ ପୂର୍ବରୁ ସାରଳା ମନ୍ଦିର ବହୁତ ପୂର୍ବରୁ ଶୁଣିଛୁ ଏଇଟା ମାଳିକା ବର୍ଣ୍ଣିତ ହଁ। ଆଜ୍ଞା ଆଇକା ମନ୍ଦିର ପୂଜା ଏଠି ସବୁ ଯୋଗାଯୋଗ ଅଛି ହଁ ଜଗନ୍ନାଥ ଅଛି ଆଜ୍ଞା ପ୍ରାୟ ଯୋଗାଯୋଗ ସମସ୍ତ ଅଛନ୍ତି ଜଗନ୍ନାଥ ଦେଖି ମୁଁ ଗଲେ ଗଲେ দেখতে পাঠিয়ে দেখুন জগন্নাথ মন্দির